ମଧ୍ୟରେ ପହଞ୍ଚିଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରାଣା ପ୍ରତାପ। ତାପରେ ଯେତେବେଳେ ଖବର ଆସିଥିଲା ସାରା ଖାଲି ଦେଶରେ କାହିଁକି ରାଜ୍ୟରେ ସବୁଆଡ଼େ ଗୋଟେ ପ୍ରକାର ଶୋକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଠାରେ ଅନେକ ନେତା ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆର୍ମି, ନେଭି, ଏୟାରଫୋର୍ସ ତିନି ବିଭାଗର ସେନା ଅଧିକାରୀ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତିନି ଦଳର ବିଧାୟକ, ନେତା, ମନ୍ତ୍ରୀ ସମସ୍ତେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସେନା ତରଫରୁ ମଧ୍ୟ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। ସମସ୍ତ ରାଷ୍ଟ୍ରୀୟ ସମ୍ମାନର ସହିତ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସେଥିପାଇଁ କି ବ୍ୟବସ୍ଥା ମଧ୍ୟ କରାଯାଇଛି। ନେତା, ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଯାହାର ସିଧା ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରେ ପରେ ପୋଲିସ ଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଦଳର ବରିଷ୍ଠ ନେତା ଏବଂ ମନ୍ତ୍ରୀ ସମସ୍ତେ ଜଣଙ୍କ ପରେ ଜଣେ ଶହୀଦ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏହାର ସିଧାସଳଖ ଚିତ୍ର। ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ସହିତ ଜଣଙ୍କ ପରେ ଜଣେ ଏହି ବୀର ଯବାନଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତେବେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଛି ଏବଂ ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯିବା ସହିତ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କ ପରେ ପରେ ଜଣଙ୍କ ପରେ ଜଣେ ନେତା, ବିଜେଡ଼ି ହୁଅନ୍ତୁ, ବିଜେପି ହେଉ ଅବା କଂଗ୍ରେସ, ସମସ୍ତ ଦଳର ନେତାମାନେ ତାଙ୍କୁ ଜଣଙ୍କ ପରେ ଜଣେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏହି ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ବୀର ପୁତ୍ରଙ୍କୁ ହରାଇକି ସାରା ଦେଶ ବର୍ତ୍ତମାନ ଦୁଃଖିତ, ସାରା ଦେଶରେ ଶୋକ ଏବଂ ସବୁ ନେତା, ମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜଣଙ୍କ ପରେ ଜଣେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ଏହା ପରେ ତାଙ୍କର ଜନ୍ମମାଟି ତାଳଚେରରେ କୃଷ୍ଣଚନ୍ଦ୍ରପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ। କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା ଏବଂ ଏଠାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରେ ପରେ ପୋଲିସ ଡିଜି ହୁଅନ୍ତୁ ଏବଂ ସମସ୍ତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଜଣଙ୍କ ପରେ ଜଣେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ସିଧାସଳଖ ଚିତ୍ର, ଯେଉଁଠାରେ ଶହୀଦ ରାଣା ପ୍ରତାପଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ପରେ ପରେ ଜଣଙ୍କ ପରେ ଜଣେ ନେତା ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏହି ବୀର ଯବାନଙ୍କର ଅନ୍ତିମ ଦର୍ଶନ ପାଇଁ ଏବଂ ତାଙ୍କୁ ଶେଷ ବିଦାୟ ଦେବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତେ ଏକାଠି ହୋଇଛନ୍ତି। ତିନି ବିଭାଗର ସେନା ଅଧିକାରୀଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର୍ ଦିଆଯିବା ପରେ ଜଣଙ୍କ ପରେ ଜଣେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ସିଧାସଳଖ ଚିତ୍ର, ଯେଉଁଠାରେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ସମସ୍ତେ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହା ପରେ ପରେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଜଣଙ୍କ ପରେ ଜଣେ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାର୍ଡ ଅଫ୍ ଅନର୍ ଦିଆଯିବା ପରେ ବର୍ତ୍ତମାନ ନେତା, ମନ୍ତ୍ରୀ, ସମସ୍ତ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି। ଜଣଙ୍କ ପରେ ଜଣେ ଏହି ବୀର ପୁତ୍ରଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ମୁଖ୍ୟ ଶାସନ ସଚିବ, ପୋଲିସ କମିଶନର, ଡିଜି ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି। ସମସ୍ତେ ସେଠାରେ ପହଞ୍ଚି ଶେଷ ବିଦାୟ ଦେଉଛନ୍ତି ବୀରପୁତ୍ରଙ୍କୁ। ପ୍ରଥମେ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ତାପରେ ଅନ୍ୟ ଅଧିକାରୀ, ନେତା ସମସ୍ତେ ପହଞ୍ଚିଛନ୍ତି ଏବଂ ସମସ୍ତେ ଜଣଙ୍କ ପରେ ଜଣେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପ୍ରଥମେ ଯେତେବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ବାୟୁସେନା ଅଧିକାରୀ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ବ୍ୟବସ୍ଥା କରାଯାଇଛି। ସମସ୍ତେ ଶେଷ ବିଦାୟ ଦେବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ନେତା, ମନ୍ତ୍ରୀ, ପୋଲିସ ଅଧିକାରୀ, ନେଭି, ଏୟାରଫୋର୍ସ, ଆର୍ମି ସମସ୍ତେ ସବୁ ସେନା ଅଧିକାରୀ ପହଞ୍ଚିଛନ୍ତି। ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତିନି ଦଳର ନେତା
ଏବଂ ବିଧାୟକ ସମସ୍ତେ ମଧ୍ୟ ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବିମାନବନ୍ଦରରେ। ସେଥିପାଇଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହାପରେ ସେଠାରୁ ତାଙ୍କର ପାର୍ଥିବ ଶରୀର ପୈତୃକ ଗାଁକୁ ଯିବ ଏବଂ ସେଠାରେ ଅନ୍ତିମ ସଂସ୍କାର ପାଇଁକି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନବନ୍ଦରର ଏହି ହେଉଛି ସିଧାସଳଖ ଚିତ୍ର, ଯେଉଁଠାରେ ତାମିଲନାଡ଼ୁ କୁନ୍ନୁରରେ ହୋଇଥିବା CDS ବିପିନ ରାୱତଙ୍କ ସହ ଯେଉଁ ହେଲିକପ୍ଟରଟି କ୍ରାସ୍ ହୋଇଥିଲା ସେଥିରେ ଓଡ଼ିଆ ଯବାନ ରାଣା ପ୍ରତାପ ମଧ୍ୟ ରହିଥିଲେ, ସେ ମଧ୍ୟ ଶହୀଦ ହୋଇଥିଲେ। ଆଜି ସ୍ୱତନ୍ତ୍ର ବାୟୁସେନା ବିଭାଗର ସ୍ୱତନ୍ତ୍ର ବିମାନରେ ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱର ବିମାନ ପରେ ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଏହାପରେ ଜଣଙ୍କ ପରେ ଜଣେ ବରିଷ୍ଠ ଅଧିକାରୀ ହୁଅନ୍ତୁ ନେତା ହୁଅନ୍ତୁ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ଶହୀଦ ରାଣା ପ୍ରତାପଙ୍କ ଶେଷ ଦର୍ଶନ ପାଇଁ ଅନ୍ତିମ ଦର୍ଶନ ପାଇଁ ତାଙ୍କୁ ବିଦାୟ ଦେବା ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଆଜି ଏହି କ୍ଷେତ୍ରରେ। ଏବଂ ରାଣା ପ୍ରତାପଙ୍କର ପଡ଼ୋଶୀ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ବହୁ ଦୃଷ୍ଟିକୋଣରୁ ଇଏ ଏକ ଆବେଗ ପୂର୍ଣ୍ଣ ପ୍ରସଙ୍ଗ। ରାଣା ପ୍ରତାପ ଆମ ଗହଣରେ ବଞ୍ଚି ରହିବେ ଏଥିରେ ସନ୍ଦେହ ନାହିଁ। ଆଜିର ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଗଭୀର ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାସୁମନ ଜ୍ଞାପନ କରୁଛି। ଧନ୍ୟବାଦ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବିମାନବନ୍ଦରରେ ପହଞ୍ଚିଛନ୍ତି, ବିମାନବନ୍ଦରରେ ପହଞ୍ଚିଛି ରାଣା ପ୍ରତାପଙ୍କର ମର ଶରୀର, ପାର୍ଥିବ ଶରୀର। ସେଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ଯାହାର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ତାପରେ ତାଙ୍କର ପାର୍ଥିବ ଶରୀରକୁ ପୈତୃକ ଗାଁକୁ ନିଆଯିବ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ମୃତ ରାଣା ପ୍ରତାପ ଦାସଙ୍କ ପତ୍ନୀ ଓ ଶିଶୁପୁତ୍ର ମଧ୍ୟ ଗତକାଲି ତାଙ୍କ ଗାଁରେ ପହଞ୍ଚି ସାରିଥିବା ଜଣାଯାଇଛି। ପୁଅର ମୃତ୍ୟୁରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୃତ ରାଣା ପ୍ରତାପଙ୍କ ବାପା ଜଣେ ହୃଦରୋଗୀ ହୋଇଥିବା ବେଳେ ମା' ମଧ୍ୟ ଜଣେ ମାନସିକ ରୋଗୀ, ତେଣୁ ପୁଅର ମୃତ୍ୟୁ ଖବର ପାଇବା ପରେ ସେମାନଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ନଥିବା ଜଣାପଡ଼ିଛି ଏବଂ ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନବନ୍ଦରର ଏହି ହେଉଛି ସିଧାସଳଖ ଚିତ୍ର, ଯେଉଁଠାରେ ଶହୀଦ ରାଣା ପ୍ରତାପଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ତିନି ସେନାର ଅଧିକାରୀ, ଜଳ ସ୍ଥଳ ବାୟୁ ଏବଂ ତିନି ବିଭାଗର ସେନା ଅଧିକାରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏହା ସହିତ ପ୍ରଥମେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଏହା ପରେ ପରେ ବହୁ ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ନେତା ହୁଅନ୍ତୁ ବିଧାୟକ ହୁଅନ୍ତୁ ସମସ୍ତେ ତାଙ୍କୁ ଅନ୍ତିମ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏହା ପରେ ପରେ ଭୁବନେଶ୍ୱର ବିମାନବନ୍ଦରରେ ଗାର୍ଡ ଅଫ୍ ଅନର୍ ଦିଆଯିବା ପରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟିକୁ ନିଆଯିବ। ଜନ୍ମମାଟି ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଠାରେ ମଧ୍ୟ ତାଙ୍କର ଅନ୍ତିମ ଦର୍ଶନ ସହିତ ଗାଁ ପରିକ୍ରମା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ ଶହୀଦ ରାଣା ପ୍ରତାପଙ୍କୁ ସମସ୍ତେ ଅନ୍ତିମ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ପରିବାର ପାଇଁ ଇଏ ଅପୂରଣୀୟ କ୍ଷତି, କିନ୍ତୁ ଦେଶମାତୃକାର ପାଇଁ ବଳିଦାନ ଦେବା, ଇତିହାସର ବୀର ରାଣା ପ୍ରତାପଙ୍କ ଭଳି ଇଏ ବୀର ଓଡ଼ିଶା ମାଟିର ତାଳଚେର ମାଟିର ନିଜର ଆତ୍ମୋତ୍ସର୍ଗ କରିଛନ୍ତି ଦେଶମାତୃକା ସେବାରେ, ନିଶ୍ଚିତ ଭାବରେ ଇତିହାସରେ ସେ ସମ୍ୟକରେ ଲିପିବଦ୍ଧ ରହିବେ ଏବଂ ତାଙ୍କ ଆତ୍ମବଳି ଉଠା ଯିବ ନାହିଁ ଏବଂ ନିଶ୍ଚିତ ଆମେ ସମସ୍ତେ ଓଡ଼ିଶାବାସୀ ଏବଂ ଦେଶବାସୀ ଆମେ ସମସ୍ତେ ଗର୍ବିତ। ना में हादसे में सबको मैं श्रद्धांजलि दे रहा हूँ। शहीद तो अमर होता है, उसका कोई डेथ नहीं होता, और ये रह के हमको प्रेरणा देता रहेगा। और ये अपना उड़ीसा, सब भारत के सब जगह पे अपना उड़ीसा का कंट्रीब्यूशन्स है। और एवं उदाहरण है कि जाई चंती କିପରି କର୍ତ୍ତବ୍ୟ ସମ୍ପାଦନରେ ଜଣେ ସୁପ୍ରିମ୍ ସାକ୍ରିଫାଇସ୍ କରିପାରେ, ଆମେ ତାଙ୍କ ପାଖରେ ଚିରଋଣୀ, ତାଙ୍କ ପରିବାର ପାଖରେ ଚିରଋଣୀ ଏବଂ ଆମେ ସମସ୍ତେ ଗର୍ବିତ। ଓଡ଼ିଶାବାସୀ ହେଁ ଔର ତମାମ ଯୋଉ ଶହୀଦ ହୁଏ ହେଁ ଉନକେ ସାଥ ପୁରେ ଭାରତ ବର୍ଷ ହେ ଔର ଉନକେ ଦୁଃଖଦ ସମୟ ମେ ହମ ଉନକେ ସାଥ ହେଁ ଔର ଓ ବୀରକୁ ହମ ସବ ବୀରକୁ ହମ ନମନ କରତେ ହେଁ। ସନାତନ ବିଜେଡ଼ି ବିଧାୟକ ବଡ଼ସାଇ।
मुहावरी हिंदी में मुहावरी बोलते हैं, क्या कहेंगे इसको? देखिए जो शहीद जो हुए राणा प्रताप, आपण देखिपारुछन्ति भुवनेश्वर विमानबंदरर एहि उच्च चित्र समस्तक मुहरे से गोटे कथा शहीद राणा प्रताप वीरत्व को लेकिन समस्त मुहरे चर्चा एवं आज तांकर शेष दर्शन पई एवं अंतिम विदा पई समस्त एकाठी होईछन्ति। सेठार उपस्थित अछन्ति आम प्रतिनिधि सरोज। सरोज वर्तमान सेठार स्थिति किभळे देखुछन्ति, के उपस्थित अछन्ति? ଯେମିତି ସମସ୍ତେ କହୁଛନ୍ତି ଆମେ ଜାଣିଛୁ ଯେ ସୁପ୍ରିମ୍ ସାକ୍ରିଫାଇସ୍ ଏଇଟା ହେଉଛି ଗୋଟେ ଯବାନର ଗୋଟେ ଥାଏ, ଗୋଟେ ସ୍ୱପ୍ନ ଥାଏ ଯେ ସେ ଦେଶ ପାଇଁ ଉତ୍ସର୍ଗ ହୋଇଯିବ, ଆଉ ସେଇଟା ହେଉଛି ସେଇ ସମୟ ଯେଉଁଥିରେ କି ସେ ନିଜ ଜୀବନ ଦେଲା ପରେ ତାଙ୍କୁ କିଭଳି ଭାବେ ସମ୍ମାନିତ କରୁଛୁ, କିଭଳି ଭାବେ ଆମେ ତାଙ୍କୁ ଶୁଭେଚ୍ଛା ଦେଉଛୁ, ତାକୁ କିଭଳି ଭାବେ ତାଙ୍କର ତାଙ୍କ ପାଇଁ ଯେଉଁ ଜୀବନ ଦେଇଛନ୍ତି ସେଇଟାକୁ କିଭଳି ଭାବେ ତାଙ୍କୁ ଋଣଟାକୁ ଆମେ କିଭଳି ଭାବେ ଶୁଝିପାରିବା, ସେଥିପାଇଁ ଏଇଟା ହେଉଛି ତାର ଦୃଶ୍ୟ ଯେଉଁଥିରେ କି ତାଙ୍କର ତିନି ତିନିଟା ୱିଙ୍ଗ ଆର୍ମି ନେଭି ତା ସହିତ ଏୟାରଫୋର୍ସ ଏ ତିନିଟି ଯାକ ୱିଙ୍ଗର ବିମାନ ବନ୍ଦରରେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସମସ୍ତେ ଦର୍ଶନ କରୁଛନ୍ତି, ସବୁ ନେତା ମନ୍ତ୍ରୀ ବଡ଼ ବଡ଼ ଅଧିକାରୀ ସମସ୍ତେ ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି ଏବଂ ସେଠାରୁ ପୈତୃକ ଗାଁକୁ ପାର୍ଥିବ ଶରୀର ନିଆଯିବ ଏବଂ ପ୍ରଥମେ ମର୍ଯ୍ୟାଦାର ସହ ରାଣା ପ୍ରତାପଙ୍କ ଶେଷକୃତ୍ୟ ମଧ୍ୟ ସେଠାରେ ସମ୍ପନ୍ନ କରାଯିବ। ଗାଁରେ ପ୍ରଥମେ ପରିକ୍ରମା କରାଯିବା ପରେ ଆପଣ ଦେଖିପାରୁଛନ୍ତି ଏହି ହେଉଛି ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ, ଯେଉଁଠାରେ ଶହୀଦ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ତାଙ୍କୁ ବର୍ତ୍ତମାନ ତାଙ୍କ ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯାଉଛି, ଯେଉଁଠାରେ ତାଙ୍କୁ ସେଠାରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଗାଁରେ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ଅନ୍ତିମ ଦର୍ଶନ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସେଠାରେ ମଧ୍ୟ ତାଙ୍କର ଅନ୍ତିମ ଦର୍ଶନ କରିପାରିବେ ସମସ୍ତେ ଏବଂ ତାଙ୍କର ପାର୍ଥିବ ଶରୀରକୁ ପୁରା ଗାଁରେ ପରିକ୍ରମା କରାଯିବ, ଯେଉଁଭଳି ଭାବରେ ସମସ୍ତେ ତାଙ୍କର ଦର୍ଶନ କରିପାରିବେ, ଅନ୍ତିମ ଦର୍ଶନ କରିପାରିବେ ଏବଂ ତାଙ୍କୁ ଶେଷ ବିଦାୟ ଦେଇପାରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ, ଯେଉଁଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ପରେ ଗାର୍ଡ ଅଫ୍ ଅନର୍ ଦିଆଯିବା ପରେ ବର୍ତ୍ତମାନ ତାଙ୍କର ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁକୁ ତାଙ୍କୁ ବର୍ତ୍ତମାନ ନିଆଯାଉଛି। ଶହୀଦ ରାଣା ପ୍ରତାପଙ୍କ ଏହି ହେଉଛି ପାର୍ଥିବ ଶରୀର। ତିନି ବିଭାଗର ସେନା ଅଧିକାରୀ ଭୁବନେଶ୍ୱର ବିମାନବନ୍ଦରରେ ଉପସ୍ଥିତ ରହିଥିଲେ, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ, ବର୍ତ୍ତମାନ ମଧ୍ୟ ଶେଷ ସମୟରେ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଅନ୍ତିମ ଦର୍ଶନ କରିବା ପାଇଁ ଭୁବନେଶ୍ୱର ବିମାନବନ୍ଦରରେ ଏ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ତାଙ୍କର ଜନ୍ମମାଟି ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁ ଅଭିମୁଖେ ନିଆଯାଉଛି। ସ୍ୱତନ୍ତ୍ର ବିମାନ ଯୋଗେ ବିମାନବନ୍ଦରରେ ପହଞ୍ଚିବା ପରେ ଶହୀଦ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ସେଠାରେ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା ଏବଂ ସେଠାରେ ସମ୍ମାନର ସହିତ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ସବୁ ନେତା ମନ୍ତ୍ରୀ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ପୈତୃକ ଗାଁକୁ ନିଆଯାଉଛି। ଏହି ସେହି ଚିତ୍ର ସବୁଠି ଶୋକାକୁଳ ପରିବେଶ, ସମସ୍ତେ ଦୁଃଖ ସମସ୍ତଙ୍କ ମଧ୍ୟରେ, ଯେ ଜଣେ ବୀରପୁତ୍ରକୁ ଆଜି ଦେଶ ହରାଇଛି, ତାଙ୍କର ଆକସ୍ମିକ ମୃତ୍ୟୁରେ ଯେଉଁ କ୍ଷତି ହୋଇଛି ତାହା କେବେ ବି ଭରଣା ହୋଇପାରିବ ନାହିଁ। ତାଙ୍କର ଦେଖିବା କୃଷ୍ଣଚନ୍ଦ୍ରପୁର ଗାଁ ଖାଲି କାହିଁକି, ସାରା ରାଜ୍ୟ ସମସ୍ତେ ବର୍ତ୍ତମାନ ଦୁଃଖରେ ସମସ୍ତେ କାନ୍ଦୁଛନ୍ତି। ଛୋଟିଆ ପୁଅ ବାପା ସହିତ ରାଣା ପ୍ରତାପ ଦାସ କେ ଯୋ ମୋର୍ଟାଲ ରିମେନ୍ସ ଭୁବନେଶ୍ୱର ଏୟାରପୋର୍ଟ ମେ ପହଞ୍ଚା, ଉସକେ ବାଦ ମାନ୍ୟ ମୁଖ୍ୟମନ୍ତ୍ରୀ ବାକି ମନ୍ତ୍ରୀଓ ଔର ବିଧାୟକ ଆକେ ସମ୍ମାନ ଜ୍ଞାପନ କିଏ। ଅଭି इनका जो मोर्टल रिमेंस को इनका जो गांव है तालचेर उधर लेके जाने का प्रबंध किया गया है और अभी डेड बॉडी निकल चुका है। आज जो हम देखे, जो देश के लिए आत्मबलि दिए, उसके लिए पूरा उड़ीसा रो रहा है, पूरा देश रो रहा है।
उसका एक निदर्शन आज एयरपोर्ट में देखने के लिए मिला है। सर, अभी ये तो बहुत अनफॉर्चुनेट घटना है, जहां हमारे राष्ट्र के जो सेना के सर्वोच्च अधिकारी CDS साहब ब्रिगेड, उनके धर्मपत्नी, उनके बाकी जो सहकर्मी जो हेलीकॉप्टर में थे, उनका निधन देश के लिए एक अपूर्णीय क्षति है। तो हम लोग सारे जो अमर आत्माओं का सद्गति के लिए प्रार्थना करेंगे। तेबे आपण देखि पार्थले भुवनेश्वर विमान बंदरर चित्र, जेउठारे समस्तक मुहरे से गोटिए कथा थिला, अमर रहे शहीद राणा प्रताप को समस्ते अंतिम विदाय जणाइछन्ति, श्रद्धांजलि ज्ञापन करिछन्ति। CDS बिपिन रावत को सह हेलिकॉप्टर दुर्घटना रे ओडिया जवान शहीद होइतिबा राणा प्रताप मध्य सही हेलिकॉप्टर रे थिले, एवं भारतीय वायुसेनार जूनियर वारंट ऑफिसर भाबे से कार्य